ହ୍ୟାଲୋ, ମୋ ୟୁଟ୍ୟୁବର ଭାଇ ଭଉଣୀମାନେ, ଆମେ ଉତ୍କଳ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ରେ ଅଛୁ। କାହିଁକିନା ଏବେ ଗୋଟେ ନୂଆ ନୋଟିସ୍ ବିଷୟରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁଟାକି ଏକ୍ସଟେଣ୍ଡ ହେଇଛି ଡେଟ୍ ଆମର। ଦେଖନ୍ତୁ, ଆମର ଦେଖନ୍ତୁ, ଏଠି ନୋଟିସ୍ରେ ଆପଣ କ୍ଲିକ୍ କଲେ ସେ ଆପଣଙ୍କୁ ଏ ପେଜ୍କୁ ନେଇକି ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଇସ୍ୟୁ ଅଫ୍ ଆଡମିଟ୍ କାର୍ଡ଼ ଫର୍ ପିଜି ଆଣ୍ଡ ପିଜି ରେଗୁଲାର ଆଣ୍ଡ ସ୍ପର୍ଶନ କୋର୍ସେସ୍ 2019 1/6/19 ଏଇ ଫର୍ମ ଏଇ ନୋଟିସ୍ଟା ଆସିଛି। ଏଥିରେ କହୁଛି କି ଆପଣଙ୍କର, ଏଇଟା ମୁଁ ଦେଖେଇଦେଉଛି ଆପଣଙ୍କ ନୋଟିସ୍ଟା। ତ ଆପଣମାନେ ଦେଖିପାରୁଥିବେ ନୋଟିସ୍ଟା, ଏଇଟା ଆସିଛି ଇସ୍ୟୁ ଅଫ୍ ଆଡମିଟ୍ କାର୍ଡ଼ ଟୁ ଦ ଆପ୍ଲିକାଣ୍ଟ। ତ ଦେଖନ୍ତୁ, ଏଠି ସେ କହିଥିଲେ କି 11/6 ଭିତରେ ଆମର ଆଡମିଟ୍ କାର୍ଡ଼ ଆସିଯିବା କଥା, କିନ୍ତୁ ସେମାନେ ଚେଞ୍ଜ କରି 31/15 କରିଛନ୍ତି। ତ ଏଇଟା ତ 1 ତାରିଖ ଦିନର ନୋଟିସ୍ଟା, ଆପଣଙ୍କୁ ମୁଁ ଏବେ 11ର ନୋଟିସ୍ ଆପଣଙ୍କୁ ଦେଖାଉଛି। ଟିକେ ଦେଖନ୍ତୁ ଏଇ ନୋଟିସ୍, ଦେଖନ୍ତୁ 10/6/19। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଫର୍ ଆଭେଲେବିଲିଟି ଅଫ୍ ଦ ଅନଲାଇନ୍ ଆପ୍ଲିକେସନ୍ ଫର୍ମ 20 ହେଇଯାଇଛି, ଯେଉଁଟା 10 ଥିଲା। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଅଫ୍ ହାର୍ଡ଼ କପି ଆଟ୍ ଇନ୍ ଦ ଡିପାର୍ଟମେଣ୍ଟ 30/6 ଥିଲା। ଦେଖନ୍ତୁ ଏଇଠି ତାପରେ ଦେଇଛି, ଆଡମିଟ୍ କାର୍ଡ଼ ଆପଣଙ୍କୁ 21/30 ଭିତରେ ମିଳିବ। ଆଉ ଏଣ୍ଟ୍ରାନ୍ସ ଟେଷ୍ଟ ଫର୍ ଡିଫରେଣ୍ଟ କୋର୍ସେସ୍ ଦେଖନ୍ତୁ 5-13 ଭିତରେ ହେବ। ଆଉ ଏଇଟା ଏକ୍ଜାକ୍ଟ ସିଟିଂ ଟାଇମ୍ ଆପଣଙ୍କୁ ଏଇ ନୋଟିସ୍ ମାଧ୍ୟମରେ ହିଁ ୟୁନିଭର୍ସିଟି ନୋଟିଫାଏ କରିବ। ତ ଏଇଟା ଥିଲା ଉତ୍କଳ ୟୁନିଭର୍ସିଟିର ଏକ୍ସଟେଣ୍ଡ ହୋଇଥିବା ଅପଡ଼େଟ୍। ସୋ ଥ୍ୟାଙ୍କସ୍ ଫର୍ ୱାଚିଂ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହିଛି, ଆପଣ ତଳେ କମେଣ୍ଟ କରନ୍ତୁ। ଆଉ ହଁ, ଆପଣମାନେ ବହୁତ ଥର ପଚାରୁଥିଲେ କି ହାର୍ଡ଼ କପି ସବମିଟ୍ ହେବ ନା ନାହିଁ, ତ ସବମିଟ୍ ହେବ। ଆପଣଙ୍କୁ ଯାଇକି ଏଠି ଦେଖନ୍ତୁ, ଏଠି ବାରମ୍ବାର ସେ ଦେଉଛି ସବମିସନ୍ ଅଫ୍ ହାର୍ଡ଼ କପି ଆଟ୍ ଦ ଡିପାର୍ଟମେଣ୍ଟ। ଆଉ ଏଇସବୁ କେଉଁ କେଉଁ କପି ଦରକାର ବି ଆମେ ପ୍ରୋସ୍ପେକ୍ଟସ୍ରେ ପଢ଼ି ଦେଇଛେ, ତ ସେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉଥରେ। ତ ମୁଁ ଏଇନେ ତ ଇନଫର୍ମେସନ୍ ବୁଲେଟିନ୍ କାର୍ଡ଼ ଦେଉଛି, ମୁଁ ପୁଣି ଦେଖେଇ ଦେଉଛି କେଉଁଠି ଲେଖା ହେଇଛି। ହ୍ୟାଲୋ, ତ ଏଠି ଦେଖନ୍ତୁ, ପେଜ୍ ନମ୍ବର 37 ଦେଇଛି, ରେଗୁଲେସନ୍ ଫର୍ ଦ ଆଡମିସନ୍ ଇନ୍ ଟୁ ପିଜି କୋର୍ସେସ୍, ଦ ପ୍ରୋସିଡ଼ିଓର ଫର୍ ଇ ଆଡମିସନ୍। ପ୍ରୋସିଡ଼ିଓର ଫର୍ ଇ ଆଡମିସନ୍ ଆପଣ ଦେଖିପାରୁଥିବେ, ଯେଉଁ ଆଡମିସନ୍ ତ ଏଠି ଦେଖିପାରୁଥିବେ ଆପଣ, ଏଇସବୁ କୋର୍ସେସ୍ ରହିଥିଲେ ଆପଣଙ୍କ ଆରାମସେ ଏଇଟା ଫିଲ୍ କରିସାରିବେନି ଏତେବେଳକୁ। ତ ସେ କହିଛି ଦେଖନ୍ତୁ, 30 ମେ ଥିଲା, ତ ଏଇଟା ଆମେ ଜାଣିଛେ 20 ଯାଇକି ଘୁଞ୍ଚିଗଲାଣି ଏବେ, ଆଉ ଇଏ ବି ଏଇନେ 30 ଯାଇକି ଘୁଞ୍ଚିଗଲାଣି। ତ ମୁଁ ଦେଖାଉଥିଲି ଆପଣଙ୍କ ପୂର୍ବ ସ୍ଲାଇଡ଼୍ରେ। ତ ଆପଣ ଦେଖନ୍ତୁ, ଏଇଠି ଦେଇଦେଇଛି, ଦେଖନ୍ତୁ ଫାର୍ଷ୍ଟ ଦେଇଛି, ଆପଣ ଏଇଟା କରିସାରିଥିବେ, ଏସବୁ ତ ସରିଥିବ। ଆପଣଙ୍କର ଏଠି ଡାଉଟ୍ ଥିଲା କି ଆକୁ ଆପଣ ପଠେଇବେ ନା ନାହିଁ, ତ ସେଇଠି ଦେଇଛି ଦେଖନ୍ତୁ, ଏଇ ତଳେ ଦେଇଛି ଦେଖନ୍ତୁ, ଡକ୍ୟୁମେଣ୍ଟ ଟୁ ବି ସବମିଟେଡ୍ ଆଲଙ୍ଗ୍ ୱିଥ୍ ଅ ହାର୍ଡ଼ କପି। ତ ଏଠି ନିଶ୍ଚିତ ଭାବେ ଆପଣଙ୍କ ହାର୍ଡ଼ କପି ପଠେଇବାକୁ ହିଁ ପଡ଼ିବ। ତାଦେହରେ ମାର୍କସିଟ୍ ଅଫ୍ ଅଲ୍ ଏକ୍ସାମିନେସନ୍ସ ମାନେ 10th ପରଠୁ ଆପଣ ଯେତେକ ମାର୍କସିଟ୍ ରହି ସବୁ ପଠେଇବେ। ଆଉ ଆପଣଙ୍କ ରିଜର୍ଭେସନ୍ ପାଇଁ ଯଦି କିଛି ଅଛି ସାର୍ଟିଫିକେଟ୍ ଏଠି ଦେବେ। ଆଉ ଏଠି ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଯେଉଁ କରିଥିଲେ ତା'ର ଇ ରିସିପ୍ଟଟା ଦେବେ। ଆଉ ଏଥିରେ ଇମ୍ପୋର୍ଟାଣ୍ଟ ରହିଲା 1 ପାସ୍ପୋର୍ଟ ସାଇଜ୍ ଫଟୋଗ୍ରାଫ୍, ଯେଉଁଟାକି ଆପଣ ଆପ୍ଲିକେସନ୍ ଫର୍ମରେ ଫିଲ୍ ମାନେ ଲାଗିକି ରହିବ। ତା'ପରେ ମାଇଗ୍ରେସନ୍ ସାର୍ଟିଫିକେଟ୍ କହିଛି ଲାଗୁନି ଦରକାର ବୋଲି, ତଥାପି ଆପଣ ଦେଖିଦେବେ ଥରେ। ତା'ପରେ ଦେଖନ୍ତୁ, ସବମିସନ୍ ଅଫ୍ ଦ ଆପ୍ଲିକେସନ୍ ଫର୍ମ ଆଡମିଟ୍, ଦେଖନ୍ତୁ ଆପଣ ଆଡମିଟ୍ କାର୍ଡ଼, ଆପଣଙ୍କୁ ଯେଉଁ ଆଡମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିବେ, ସେ ଏକ୍ଜାମ୍ ମାନେ ସରିଲା ପରେ ସେ ନେଇଯିବେ। ଆଉ ଆପଣ ଜାଣିଥିବେ କି ଆର କ୍ୱେଶ୍ଚିନ୍ ବି ସେମାନେ ଛାଡ଼ନ୍ତିନି, ସେ କ୍ୱେଶ୍ଚିନ୍ରେ ହିଁ ଆମକୁ ଆନ୍ସର୍ ଲେଖିବାକୁ ପଡ଼େ, ସେ ଗୋଟେ ବୁକ୍ଲେଟ୍ ଥାଏ, ମୁଁ ଆପଣଙ୍କ ସହିତ ସେୟାର୍ କରିବି ଏ ବୁକ୍ଲେଟ୍ଟା, ମୋ ପାଇଁ ଗୋଟେ ଅଛି। ତ ଏଇଠି ଆପଣ ଦେଖନ୍ତୁ, ଦେଇଦେଇଛି ଦେଖନ୍ତୁ ୟୋର ଓକେ। ତ ଏଇଠି ବହୁତ ଥର ପଚାରୁଥିଲା କି କ୍ୱେଶ୍ଚିନ୍ ପେପର୍ କେଉଁଠୁ ଆସିବ, ତ ଅନେଷ୍ଟଲି ମୁଁ କେମିଷ୍ଟ୍ରି ବ୍ୟାକ୍ଗ୍ରାଉଣ୍ଡର, ମୋ ପାଖେ କେମିଷ୍ଟ୍ରି, ମୁଁ ବି ଏକ୍ଜାମ୍ ଦେଇଥିଲି, ତ ମୋର କେମିଷ୍ଟ୍ରିର ଯେତିକି ପେପର୍ ଅଛି ମୁଁ ଆପଣଙ୍କ ସହିତ ସେୟାର୍ କରିଦେବି ମୋ ବ୍ଲଗ୍ରେ। ଆଉ ମୁଁ ଆପଣଙ୍କୁ ମୋ ବ୍ଲଗ୍ର ବି ଆପଣଙ୍କୁ ଆଡ୍ରେସ୍ ଦେଇଦେବି ତଳେ ଡେସ୍କ୍ରିପ୍ସନ୍ ବକ୍ସରେ। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଯେ ମୁଁ ଯେତେବେଳେ ଏଇଟା ଏକ୍ଜାମ୍ ଦେଉଥିଲି, ମୁଁ ଯାଇକି ନିଜେ ଯାଇକି ଡିପାର୍ଟମେଣ୍ଟରୁ ଯାଇକି ଆଣିଥିଲି। ତ ମୁଁ ବି ସେୟା ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ରେଫର୍ କରୁଛି କି ଆପଣ ଚାହାନ୍ତୁ ଆପଣଙ୍କ ଏ ଡିପାର୍ଟମେଣ୍ଟରୁ ଯାଇକି ନେଇକି ଆସନ୍ତୁ। ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ହେବ, କାହିଁକିନା ଆପଣ କେବେ ମାନେ ଯାଇନଥିବେ ସେ ୟୁନିଭର୍ସିଟିକୁ, ତ ସେଇଟା ଗୋଟେ ନୂଆ ଜିନିଷ, ଆପଣ ୟୁନିଭର୍ସିଟିରେ ପଢ଼ିବା ପୂର୍ବରୁ ସେଠି ଗୋଟେ ବୁଲିକି ଆସିବେ, ବହୁତ ଭଲ ଲାଗିବ। ଯେମିତି ମୁଁ ଯାଇଥିଲି, ଆଉ ସେଠି ଷ୍ଟାଫ୍ମାନେ ବହୁତ କୋଅପରେଟିଭ୍। ସେ ମୁଁ ଯାଇକି ଫାର୍ଷ୍ଟ ବୁଝିଲି ଲାଇବ୍ରେରିଜ୍ରେ, ତା'ପରେ ସେ କହିଲେ ନାଇଁ ତୁମ ଡିପାର୍ଟମେଣ୍ଟକୁ ଯାଅ, ତା'ପରେ ଡିପାର୍ଟମେଣ୍ଟକୁ ଯାଅ, ତ ମୁଁ ଡିପାର୍ଟମେଣ୍ଟରେ ଯାଇ ବୁଝିଲି। ଆଉ ତାଙ୍କ ଅଫିସ୍ରେ ଯେଉଁ ସବୁ କ୍ଲର୍କମାନେ ଥିଲେ, ତାଙ୍କ ପାଖେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଥିଲା, ତ ସେ ମୋଠୁ କେତେ 10 ଟଙ୍କା ନା 20 ଟଙ୍କା ପେପର୍ ନେଇଥିଲେ ଆଉ ମୋତେ ଦେଇଦେଇଥିଲେ। ତ ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ହେବ ଯାଇକି ବୁଲିକି ଦେଖିକି ଆସିବା। ତ ତଥାପି ମୋ ପାଖେ ଯେତିକି ବି ଅଛି ମୁଁ ଆପଣଙ୍କୁ ସେୟାର୍ କରିଦେବି ମୋ ବ୍ଲଗ୍ରେ, ଆପଣ ସେଟା ଚେକ୍ କରିଦେବେ। ତା'ପରେ ଦେଖନ୍ତୁ ଆପଣଙ୍କୁ ଏଇଟା, ଏଇ ତ ସବୁ ଡେଟ୍ ଚେଞ୍ଜ ହୋଇଗଲାଣି,
ଦେଖନ୍ତୁ ଦେଇଦେଇଛି 20 ଏସବୁ ଡେଟ୍ ପୁରା ଚେଞ୍ଜ ହେଇଯାଇଛି, ଆପଣ ଦେଖିଦେବେ ସେକେଣ୍ଡ ନୋଟିସ୍ରେ ଯେଉଁଟା 10 ଦିନ ବାହାରିଛି। ସୋ ଏଇଠି ଭିପ୍ତି ଭାଇ କମେଣ୍ଟ କରି ପଚାରୁଛନ୍ତି କି ମ୍ୟାମ୍ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ ହେବ। ତ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ କେବେ ବାହାରିବ ତା ଡେଟ୍ ତ ଆପଣଙ୍କୁ ମୁଁ ଦେଖାଇ ଦେଇଥିଲି ଏଇ ନୋଟିସ୍ରେ ଦେଇଛି କି ଦେଖନ୍ତୁ ଏଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ 21-30 ଭିତରେ ହେଇଯିବ। ତାପରେ ବି ଏଇ ୱେବସାଇଟ୍ରୁ ହିଁ ଆପଣଙ୍କୁ ମିଳିବ ଆଡ଼ମିଟ୍ କାର୍ଡ଼ଟା, ସେଇଟା ତ ସମସ୍ତେ ଜାଣିଛନ୍ତି। ଲଗ୍ଇନ୍ କରିକି ଆରାମସେ ଆପଣ ଡାଉନଲୋଡ଼୍ କରିପାରିବେ। ତ ମୁଁ ଆପଣ ଅପଡ଼େଟ୍ କରିଦେବି ଯେତେବେଳେ ତା'ର ଆଡ଼ମିଟ୍ କାର୍ଡ଼ ଆସିବ। ଆଉ ଓକେ, ଏଠି ଜଣେ ଭାଇ ପଚାରୁଛନ୍ତି, ପାର୍ଥ ଦାସ ଭାଇ, ସେ ପଚାରୁଛନ୍ତି କି ଆଉ ମୋର +3 ରେଜଲ୍ଟ ଆସିନି କି ମାର୍କ ଆସିନି, ତ ମୁଁ କେମିତି ସବମିଟ୍ କରିବି? ତ ଦେଖନ୍ତୁ ଏଠି ଯେଉଁ ଟାଇମ୍ ଦିଆହେଇଛି କି ଆପଣ ହାର୍ଡ଼ କପି ସବମିଟ୍ କରିବେ 30 ଭିତରେ, ଆପଣ ତ ଅନଲାଇନ୍ ଆଡ଼ମିସନ୍ ଆମର 20 ମାନେ ଫର୍ମ ଫିଲ୍ଅପ୍ଟା ଆମର 20-6 ଭିତରେ ସରିଯାଇଥିବ, କିନ୍ତୁ ତାପରେ ବି ସେ ଏଡ଼ିଟ୍ ଅପ୍ସନ୍ ରଖିଥିବ ଯେତେବେଳେ ଯାଇକି ଆପଣ ହାର୍ଡ଼ କପି ସବମିଟ୍ କରିନାହାନ୍ତି, ମାନେ 30 ପର୍ଯ୍ୟନ୍ତ ସେମାନଙ୍କର ଏଡ଼ିଟ୍ ଅପ୍ସନ୍ ଥିବ, ମାନେ ଯେଉଁମାନଙ୍କର ରେଜଲ୍ଟ ବାହାରିବ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଡ଼ିଟ୍ କରିକି ତାକୁ ଆପଣଙ୍କୁ ତା'ର ଏଡ଼ିଟ୍ କରିସାରିଲା ପରେ ତାକୁ ଫିଲ୍ କରିକି ଆପଣଙ୍କୁ ପୁଣି ସବମିଟ୍ କରିବାକୁ ପଡ଼ିବ। ତ ଏଠି ନିହାର ରଞ୍ଜନ ଭାଇ ପଚାରୁଛନ୍ତି କି PG ରେଗୁଲାର ଆଉ ସ୍ପନ୍ସର୍ରେ 2 ପକାଇଲେ କିଛି ପ୍ରୋବ୍ଲେମ୍ ଅଛି କି? ତ ଦେଖନ୍ତୁ ଆପଣ 2 ଆଗରେ ପକାଇ ପାରିବେ, ଯଦି ଆପଣ ସିଲେକ୍ଟ ହେଲେ କେବଳ 1 ହିଁ ଆପଣ କୋର୍ସରେ ଆପ୍ଲାଏ କରିପାରିବେ। ତ ଏଇଟା କେବଳ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ 1 ହିଁ କୋର୍ସ ଆପଣ 1 ଟାଇମ୍ରେ କରିପାରିବେ, ତ କିଛି ପକାଇଲେ ପ୍ରୋବ୍ଲେମ୍ ନାହିଁ। ଆଉ ଏଇଠି ଦେଖନ୍ତୁ ଶୁଭଶିଷ ସେଠି ଭାଇ ବି ସେଇ 1 କ୍ୱେଶ୍ଚନ୍ କି ମ୍ୟାମ୍ ଜଣେ ଚାହିଁଲେ 1 ୟୁନିଭର୍ସିଟିରେ MBA ଆଉ ଅନ୍ୟ କେଉଁ କୋର୍ସରେ ଆପ୍ଲାଏ କରିପାରିବେ ନା ନାହିଁ? ଦେଖନ୍ତୁ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ଆଡ଼ମିସନ୍ ନେଲାବେଳେ 1 କୋର୍ସରେ ହିଁ ନେଇପାରିବେ, କାରଣ ଆମେ ଫୁଲ୍ ଟାଇମ୍ ଆଡ଼ମିସନ୍ 1 ହିଁ ନେଇପାରିବେ। ତ ଏଇଟା ହିଁ ଆମ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ରହିଛି। ତ ଏଇଟା ଥିଲା ଆପଣଙ୍କ ଯେତିକି ଇମ୍ପୋର୍ଟାଣ୍ଟ କମେଣ୍ଟ ମୁଁ ଦେଖିଲି। ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ମୁଁ ଅନ୍ୟ ସବୁ କୋର୍ସ ପାଇଁ ମୁଁ କହିପାରିବିନି, କାରଣ ମୁଁ କେମିଷ୍ଟ୍ରି ବ୍ୟାକ୍ଗ୍ରାଉଣ୍ଡର, ତ ମୁଁ କେବଳ କେମିଷ୍ଟ୍ରିର ହିଁ କ୍ୱେଶ୍ଚନ୍ ଆପଣଙ୍କୁ ସାହାଯ୍ୟ କରିପାରିବି, ଯେଉଁଟାକି ମୁଁ ଆପଣଙ୍କ ବ୍ଲଗ୍ରେ ଆପଣ ଯାଇକି ଚେକ୍ କରିପାରିବେ। ସୋ ଏଇଟା ଥିଲା ପୁରା ଫୁଲ୍ ଡିସ୍କସନ୍ ଆ ଉପରେ। ଆଉ ଯଦି ଆପଣ କିଛି ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନ୍ରେ ଆପଣ ପଚାରି ପାରିବେ, ତ ମୁଁ ଟ୍ରାଏ କରିବି ଆପଣଙ୍କୁ ରିସଲ୍ଭ କରିବି। ସୋ ଦିସ୍ ଇଜ୍ ନେହା, ଥ୍ୟାଙ୍କ୍ସ ଫର୍ ଲିସନିଂ, ସାଇନିଂ ପ୍ଲିଜ୍।